শ্ৰাৱণ মাছৰ সোমবাৰেৰে কাউডিয়া মানৰ যোন আশা এজন আকাংক্ষা থাকে প্ৰভু শিৱক মস্তকৰে জলাভিষেক কলে কোটি জন্মৰ পুণ্য মি থাকে এজন মানসিক পূৰ্ণ হৈ থাকে কিন্তু তাহ আজি দেখিবা নাই আমি ৰছোঁ কটক জিলাৰ প্ৰচিদ্ধ শৈৱপীঠ বা ধবলেশ্বৰ পীঠ ইয়ে হ'ল সেই ঝোলাছেতু যেতু কি বা ধবলেশ্বৰ পীঠ কু যো যা যা কি কোৱা যায় পাৰে সম্পৰ্কৰ সেতু সম্পৰ্কৰ সেতু যেতিয়া আজি কান্দু একাাকী হৈ যায় খা খা হৈ যায় যাকি বাবা ধবেশ্বৰ পাখু যাই থাকে সেই ভক্তৰ আজি পাদ পঢ়িলা নাই যাকি যোন ঝুলাছেতু দীৰ্ঘ বৰ্ষ ধৰি অপেক্ষা কৰিছে সেই শ্ৰাৱণ মাছ আচিব সেই ভক্তিব পাদৰে চালি যাবা দৰ্শন কৰিব পদৰে চলিব সেতু ৰকু সেইতু আজি একাকী হৈ যায় যা କରୋନା କଟକଣା ପାଇଁ ପୀଠରେ ପ୍ରବେଶ ନିଷେଧ କରାଯାଇଛି ଆମ ପାଖରେ ମନ୍ଦିରର ପୂଜକ ଅଛନ୍ତି ସିଧା ତାଙ୍କୁ ଆଲୋଚନାକୁ ନେବା ଏବଂ ପଚାରି ବୁଝିବା ଯେ ଧବଳେଶ୍ୱର ପୀଠ ବାବା କଳା ବଳଦକୁ ଧଳା କରିଥିଲେ ତାଙ୍କର ମହିମା ଅଖ୍ୟାତ ଓଡ଼ିଶାରୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ କିନ୍ତୁ ଆଜି ବାବା ଏକାକୀ ହୋଇଯାଇଛନ୍ତି ସତେ ଯେମିତି ଆଜି ଭକ୍ତ ଆଉ ଭଗବାନଙ୍କ ମିଳନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଭାଇନା କହିବେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଯେଉଁ ରୀତିନୀତି ହେବା କଥା ରୀତିନୀତି ତ ଚାଲିଛି କିନ୍ତୁ ଭକ୍ତଟିଏ ଆସିପାରିଲା ନାହିଁ କ'ଣ କହିବେ ଦେଖନ୍ତୁ ବାବା ଧବଳେଶ୍ୱର ନାମ ଆଇ ସ୍ୱତନ୍ତ୍ର ସୋମବାର ଯେହେତୁ ଶ୍ରାବଣ ମାସରେ ପ୍ରଥମ ସୋମବାର ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହେବା କଥା କିନ୍ତୁ ଏଇ କରୋନା ମହାମାରୀ ଯୋଗୁଁ ଧବଳେଶ୍ୱରଙ୍କ ପୀଠ ଆଜି ଖାଁ ଖାଁ କେବଳ ସେବାୟତ ଏବଂ ଭଗବାନଙ୍କ ଭିତରେ ନୀତିକାନ୍ତି ଚାଲି ରହିଛି ଏବଂ ଆମେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଯେ ବିଶ୍ୱ ମହାମାରୀ କେମିତି ଦୂର ହେଉ ପୁନର୍ବାର ଏଇ ଧବଳେଶ୍ୱର ପୀଠକୁ ହଜାର ହଜାର ଭକ୍ତ ସମାଗମ ଘଟୁ ଏବଂ ଆର୍ଶ୍ୱପାର୍ଶ୍ୱରେ ଯେଉଁମାନେ ଅଛନ୍ତି ମଧ୍ୟ ଏହି ଧବଳେଶ୍ୱରଙ୍କ ପୀଠକୁ ଆଶା କରିକି ଜୀବିକା ନିର୍ବାହ କରିଥାନ୍ତି ନିଶ୍ଚିନ୍ତ ଧବଳେଶ୍ୱର ପୀଠ ପୁନର୍ବାର ମଧ୍ୟ ଭକ୍ତ ସମାଗମ ହେବ ଏହି ବିଶ୍ୱ ମହାମାରୀ କରୋନା ଦୂର ହେବ ନିଶ୍ଚୟ ଧବଳେଶ୍ୱର ପୀଠ ଫିଣ ଜଳି ଉଠିବ ଭାଇନା ଯଦି ଦେଖିବା ଧବଳେଶ୍ୱର ପୀଠର ଯେ ରହିଥିଲେ ମୁଖ୍ୟ ପୂଜକ ତାଙ୍କର ତ ପରଲୋକ ଘଟିଲା ପରଲୋକରେ କିଛି ନନାମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ତା'ପରେ ପରେ ମଧ୍ୟ କରୋନା କଟକଣା ପୀଠକୁ ଶ୍ରଦ୍ଧାଳୁ ଆସିଲେ ନାହିଁ କେମିତି ଦେଖୁଛନ୍ତି ଏବଂ ବାବାଙ୍କର ଆଜି କ'ଣ ରହିଥିଲା ନୀତିକାନ୍ତି ଦେଖନ୍ତୁ ଆମର ଅତି ପ୍ରିୟ ପୂଜକ ଶୀତ ପରମାନନ୍ଦ ପତ୍ନୀଙ୍କର ଅଳ୍ପ ଦିନ ପୂର୍ବରୁ ବିୟୋଗ ହୋଇଛି ଆମେ ନିଶ୍ଚିତ ପୂଜକ ସମିତି ଏଥିରେ ମର୍ମାହତ ଏବଂ ଆମେ ଏତେ ଜଲ୍ଦି ତାଙ୍କର ମୃତ୍ୟୁର ଆଶା କରୁନଥିଲୁ ଦୈବର ଦୁର୍ଯୋଗ ଯେ ତାଙ୍କର ଆଜି ତାଙ୍କର ଦେହାନ୍ତ ହୋଇଛି ତେଣୁ ସେଥିରେ ଧବଳେଶ୍ୱର ପୂଜକ ସମିତି ରୀତିନୀତି ଅତି ସୁନ୍ଦର ଭାବରେ ପରିଚାଳନା କରାଯାଏ ଆମେ ଭୋର ଚାରିଟାରେ ପ୍ରଭୁଙ୍କର ରୀତିନୀତି ଆରମ୍ଭ କରିଥିଲୁ ପ୍ରଥମ ସୋମବାରରେ ଏବଂ ତା'ପରେ ଆଳତି କରାଯାଇଥିଲା ଆଳତି ପରେ ପ୍ରଭୁଙ୍କୁ ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇଛି ସୁବାସିତ ଜଳ ସ୍ନାନ ପରେ ପ୍ରଭୁଙ୍କୁ ସୁବାସିତ ପୁଷ୍ପରେ ମଧ୍ୟ ବିଭିନ୍ନ ପୁଷ୍ପରେ ଟଗର ଗଏସ ବିଭିନ୍ନ ପୁଷ୍ପରେ ପ୍ରଭୁଙ୍କୁ ଅରଖ ଦୁର୍ଦୁରା ବିଭିନ୍ନ ପୁଷ୍ପରେ ପ୍ରଭୁଙ୍କୁ ସୁବାସିତ ପୁଷ୍ପରେ ସଜି ସଜିତ କରାଯାଇଛି ତା'ପରେ ବାଳଭୋଗ ସହିତ ଫଳମୂଳ ମଧ୍ୟ ଭୋଗ ଲାଗି କରାଗଲା ଲାଗି ପରେ ପ୍ରଥମ ପୋହଡ଼ ଖୋଲାଯାଇତେ ସର୍ବସାଧାରଣ ଦର୍ଶନ ନିମନ୍ତେ କୌଣସି ଭକ୍ତ ଦର୍ଶନ କରିପାରିବେ କିନ୍ତୁ କରୋନା ମହାମାରୀ ଯୋଗୁଁ ଧବଳେଶ୍ୱରଙ୍କ ପୀଠରେ କୌଣସି ଭକ୍ତଙ୍କର ସମାଗମ ମଧ୍ୟ ନାହିଁ ଆମେ ଧବଳେଶ୍ୱରଙ୍କୁ ଦର୍ଶନ କରୁଛୁ ଏବଂ ଜଗତର କଲ୍ୟାଣ ନିମନ୍ତେ ପୂଜକ ସମିତି ନିଶ୍ଚିନ୍ତ ଭାବରେ ପ୍ରୟାସ କରୁଛି ଜଗତର କଲ୍ୟାଣ କେମିତି ବିଶ୍ୱ ମହାମାରୀ କେମିତି କରୋନା ଦୂର ହେଉ ପୁନର୍ବାର ଧବଳେଶ୍ୱର ପୀଠର ହଜାର ଭକ୍ତଙ୍କ ସମାଗମ ଘଟୁ ଏବଂ ଆମେ ଆଶା କରୁଛୁ ଆସନ୍ତାକୁ ନିଶ୍ଚିନ୍ତ ଭାବରେ ଏ ମହାମାରୀ ଦୂର ହେବ ପୁନର୍ବାର ଏଇ କାଉଡ଼ିଆ ଭକ୍ତମାନେ ଆସି ଧବଳେଶ୍ୱରଙ୍କ ପୀଠରେ ଜଳାଭିଷେକ କରିପାରିବେ ଆପଣ ସିଧା ଶୁଣୁଥିଲେ ଧବଳେଶ୍ୱର ପୀଠର ପୂଜକ କେଉଁଭଳି ଭାବେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ବାବା ଧବଳେଶ୍ୱରଙ୍କ ପାଖରେ ପୂଜକ ମଧ୍ୟ ହାତ ଟେକିଛନ୍ତି ବାବା ଧବଳେଶ୍ୱର ଏ କୋରୋନା କେମିତି ସଂସାରରୁ ମୁକ୍ତି ହେବ ପୁଣି ପୀଠ ଚଳଚଞ୍ଚଳ ହେବ ପୁଣି କେମିତି ଶ୍ରାବଣ ମାସରେ କାଉଡ଼ିଆମାନେ ଆସିବେ ସେଥିଲାଗି ମଧ୍ୟ ବାବା ଧବଳେଶ୍ୱରଙ୍କ ପାଖରେ ପୂଜକ ପ୍ରାର୍ଥନା କରିଛନ୍ତି ଆଠଗଡ଼ରୁ ସୁଶାନ୍ତ ସାହୁ ଅର୍ଗଜ୍ ନ୍ୟୁଜ୍